Bharat माता की ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ଜାଣିଛି 2ଟା ବେଳକୁ ଅପେକ୍ଷା କରିଛନ୍ତି, ଖରାରେ ଅପେକ୍ଷା କରିଛନ୍ତି ଆପଣମାନେ। ମୋତେ ବି ଭାଇ କହୁଥିଲେ, ଦେଖନ୍ତୁ ଆଜ୍ଞା, ଇଏ ଆମ ପରିବାର ନ ଖାଇ ନ ପିଇ ସକାଳୁ ବସିଛନ୍ତି। ଆମେ ରୋଡ୍ ଶୋ କରିକି ଆସିଲୁ, ଆପଣମାନେ ସେତେବେଳକୁ ଅପେକ୍ଷା କରିଛନ୍ତି। ମୁଁ ଅଧିକ ସମୟ ନେବିନି। ମୁଁ ଏଭଳି କଥା ହେବି ଯେମିତି ଘରେ ବସି କଥା ହେଉଛି, ଯେମିତି ଇଏ ମୋ ଘର। ବନ୍ଧୁଗଣ, ମୁଁ ଓଡ଼ିଶାରେ ପଢ଼ିଲି, ଜନ୍ମ ହେଲି ରେଭେନ୍ସାରେ ପଢ଼ିଲି, ବିଏସ୍ଏସ୍ ମେଡ଼ିକାଲ କଲେଜ ବୁର୍ଲାରୁ ମେଡ଼ିସିନ କଲି। ତାପରେ ଏସ୍ସିବି ମେଡ଼ିକାଲ କଲେଜରେ ମୁଁ ପିଜି କରି ୟୁପିଏସ୍ସି କ୍ୱାଲିଫାଇ କରି ଦିଲ୍ଲୀ ଗଲି। କଲୁ, ମଜା କଲୁ, ସବୁ କଲୁ। କଲେଜ ଭିତରେ ପୁରା ବାଘ ଥିଲୁ। ରେଭେନ୍ସା କଲେଜରେ ବାଘ, ମେଡ଼ିକାଲରେ ବାଘ, ଦିଲ୍ଲୀରେ ଯାଇକି ମିଆଁ ମିଆଁ ହେଲୁ। ଦିଲ୍ଲୀରେ ଯାଇକି ଆମକୁ ଜଣା ପଡ଼ିଲା କି ଆରେ, ସେଠି ତ ଆମକୁ କେହି ପଚାରୁନାହାନ୍ତି। ତାର ସ୍ୱାଭିମାନ ପାଇଁ ଲଢ଼ିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ଆମର ଓଡ଼ିଆ ମାନଙ୍କର ଗୋଟେ ପ୍ରକୃତି, ଆମ ପ୍ରକୃତି ହେଉଛି ଆମେ ସରଳ ଲୋକ, ବହୁତ ସହଜ ଲୋକ। ଆମ ଭିତରେ ଛଳ କପଟ ନାହିଁ। କିନ୍ତୁ ମତେ ସେଠି ଯାଇକି ଲାଗିଲା କି ଦେଖନ୍ତୁ, ଏ ସୀମିତ ଜୀବନର ଆଶା ଦେଖୁ ଦେଖୁ ସବୁ ଭଲ ଅଛି ଆଜ୍ଞା, କିନ୍ତୁ ଯେତେବେଳେ ଗର୍ଜନ କରି ଅନ୍ୟ ରାଜ୍ୟର ଲୋକ ଆସି ଯାଉଛନ୍ତି, ଓଡ଼ିଆ ଲୋକ ପଛରେ ଲୁଚି ଯାଉଛନ୍ତି। ଭଲ ବୈଜ୍ଞାନିକ ଆପଣଙ୍କୁ ମିଳିବେ ତ ସିଏ ହଉଛନ୍ତି ଓଡ଼ିଆ। ସର୍ବାଧିକ ଭଲ ନୃତ୍ୟାଙ୍ଗନା ଆପଣଙ୍କୁ ମିଳିବେ, ପୁରା ବିଶ୍ୱରେ କଳା କ୍ଷେତ୍ରରେ ଲୋକ ଆପଣଙ୍କୁ ମିଳିବେ ତ ସିଏ ହଉଛନ୍ତି ଓଡ଼ିଆ। କିନ୍ତୁ ଓଡ଼ିଆ ରାଜନେତା ମିଳିବେ। ଦିଲ୍ଲୀରେ ସବୁ ଓଡ଼ିଆ, କିନ୍ତୁ ଓଡ଼ିଆ ନେତା ନାହାନ୍ତି ଯିଏ ଆସି ଉତ୍ତର ଭାରତୀୟଙ୍କ ସାଙ୍ଗରେ ବାଦ ବିବାଦ କରି ଓଡ଼ିଶାର ସ୍ୱାଭିମାନର ଧ୍ୱଜକୁ କାୟମ ରଖିପାରେ। ସେମିତିଆ ଲୋକ ଆମ ପାଖରେ ନାହିଁ। ଏ ସମ୍ଭବ ନୁହେଁ, ତାଙ୍କ ଦର୍ଶନ ହେଇପାରିବନି, ସେଟା ହେଇପାରିବ। ମୁଁ କୋଉଠି ଗାଁରେ ଜନ୍ମ ହେଇଛି, ମୁଁ ଚାଷୀର ପୁଅ ଆଜ୍ଞା। ଗଣ୍ଡେ ଖାଇବା ପାଇଁ ଘରେ ନଥିଲା। ଗରିବ ଘର ପିଲା ଦିଲ୍ଲୀ ଯାଇଛି ପଢିବା ପାଇଁ। ଆମେ ଗପିବା। ବେବି ଭାଇ ରାସ୍ତା ସାରା ମତେ ଦେଖେଇକି ଆଣିଛନ୍ତି, ହେଇ ଦେଖନ୍ତୁ ସମ୍ବିତ ଭାଇ, ନବକଳେବର ପଇସା ଆସିଲା, କିନ୍ତୁ ହେଇ ଦେଖନ୍ତୁ ନର୍ଦ୍ଦମାଟା ବହି ଯାଉଛନ୍ତି, ରାସ୍ତାଟା କେମିତି ଭାଙ୍ଗି ଯାଇଛି। ଏଇଟା ହବୁ ହସ୍ପିଟାଲ କହୁଛନ୍ତି, କେହି ଡକ୍ଟର ନାହାନ୍ତି, କେହି ଚିକିତ୍ସକ ନାହାନ୍ତି। ଲୋକକୁ ଗୋଟେ ସ୍କ୍ରାଚ୍, ଇଂରାଜୀରେ କହିଲେ ସ୍କ୍ରାଚ୍, ଗୋଟେ ଖରୋଚଟେ ବି ହେଇଗଲେ ସିଏ ପୁରୀ ଯାଉଛି, ପୁରୀ ନହେଲେ ଭୁବନେଶ୍ୱର ଯାଉଛି। ଏ ଅବସ୍ଥା ଆଜି ବ୍ରହ୍ମଗିରିରେ। ସେଇ ବ୍ରହ୍ମଗିରି ଯୋଉଠି ବସି ବ୍ରହ୍ମା ତପସ୍ୟା କରିଥିଲେ।